ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my channel Dipti's ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ପ୍ରକାର ପିଠା ନେଇକି ଆସିଛି। ଯେମିତି ମୁଁ ଆପଣମାନଙ୍କୁ କ୍ଷୀର ଗଇଁଠା ଦେଖେଇଥିଲି, ସର ପୁଳି ଦେଖେଇଥିଲି, ଆଜି ଆଣିଛି ରସ ପୁଳି। ଆମର ଓଡ଼ିଆ ଘର, ଓଡ଼ିଆ ଚଳଣିରେ ପିଠାପଣାକୁ ଅଧିକ ଗୁରୁତ୍ୱ ଦିଆଯାଏ ଆଉ ଆମର ପ୍ରିୟ ଠାକୁର ଜଗନ୍ନାଥଙ୍କର ବି ଅତି ପ୍ରିୟ ସେ ପିଠା। ମୁଁ ଆପଣମାନଙ୍କୁ ଆହୁରି ଅନେକ ପିଠାପଣା ନେଇକି ଆସିବି, ଯେମିତି ରାଧା ବଲ୍ଲଭ, ଜଗନ୍ନାଥ ବଲ୍ଲଭ, ରସ ପୁଳି, ସର ପୁଳି, ଲକ୍ଷ୍ମୀ ବିଳାସ, କଦମ୍ବ, ଅନ୍ୟ ଅନେକ ପ୍ରକାର ପିଠା। ପିଠାର ତ ହିସାବ ନାହିଁ। ଓଡ଼ିଆଣୀ ପିଠାପଣା ଯେତେ ପ୍ରକାର ସବୁ ଅଛି ଓଡ଼ିଆମାନଙ୍କର, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନେଇକି ଆସିବି। ଚାଲନ୍ତୁ, ଆଜି ଦେଖିବା ରସ ପୁଳି ପିଠା ପ୍ରସ୍ତୁତି କେମିତି କରୁଛି, ତାର ପ୍ରଣାଳୀ। ଆସନ୍ତୁ, ଆମେ କିଛି କ୍ଷୀର ନେବା। କ୍ଷୀରକୁ ଭଲ ଭାବରେ ଫୁଟେଇ ଦେବା। ତା ଦେହରେ କିଛି ପକାଇବା ପାନ ମଧୁରୀ ଆଉ ସୁଜି, ଗୁଆ ଘିଅ ଟିକେ। ଗୁଆ ଘିଅ ପକାଇବାର କାରଣ ନ ଲାଗିବା ପାଇଁ ଜନ୍ତୁଣୀଟା। ତାପରେ ଆମେ ସୁଜିକୁ ପକାଇବା। ଯେମିତି ଆମର ନର୍ମାଲି କାକେରା ପିଠା ଜନ୍ତା ଯାଏ, ଆମେ ସେମିତି ହିଁ ଜନ୍ତିବା, କିନ୍ତୁ ପାଣି ବଦଳରେ କ୍ଷୀର ଦେବା। ଆଉ ଅଳ୍ପ ଟିକେ ପକାଇବା ଲୁଣ, ମାନେ ଇନହାନ୍ସ କରିବା ପାଇଁ ମିଠାଟା। ଭଲ ଭାବେ ଜନ୍ତି ଜୁନ୍ତି ସାରିଲା ପରେ ଆମେ ଭାଜିବା ପୁର ପାଇଁ। ପୁର ଆମର ନେଇଛେ ନଡ଼ିଆ ଆଉ ଛେନା ଆଉ କିଛି ତା ଦେହରେ ପକାଇବା ଗୁଜୁରାତି ଗୁଣ୍ଡ। ତାକୁ ଭଲ ଭାବରେ ଭାଜି ଦେବା। ତାପରେ ଆମର ଜନ୍ତୁଣୀ ଯେଉଁ ପ୍ରସ୍ତୁତ ହେଇଛି, ତାକୁ ଭଲ କି ଚକଟିବା। ନ ଚକଟିଲେ କ'ଣ ହେବ ନା ସେ ସଫ୍ଟ ଆସିବନି। ତାକୁ ଯଦି ଆପଣଙ୍କୁ ହାର୍ଡ଼ ଲାଗେ, ପାଣି ଦେଇ ଭଲ କରି ଚକଟିବେ। ଚିନି ଶିରା ପାଇଁ ନେବା ଚିନି, ଆଉ ତାର ଚିନି ଯେତିକି ନେଲେ ତାର ଡବଲ ନେବା ପାଣି। ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ତାପରେ ଆରମ୍ଭ କରିବା ପିଠା। ଯେମିତି ଆମର ନର୍ମାଲି କାକରା ପିଠା ଗଢ଼ାଯାଏ, ସେମିତି କରିବା। ଟିକେ ଖଳିଟାକୁ ପତଳା ରଖିବା। ତାକୁ ଭଲ ଭାବେ ପୁର ଦେଇ ଏମିତି ଚାପିଦେଲେ, ନହେଲେ ଖୋଲିଯିବ ଛାଣିଲା ବେଳେ। ଏମିତି ମୁଁ ଗୁଡ଼େଇ ଦେଇଛି ତାକୁ। ପିଠା କରିସାରିଲା ପରେ ଆମେ କ'ଣ କରିବା ନା ତେଲକୁ ଗରମ ଭଲ ଭାବରେ କଲା ପରେ, ଭଲ ଭାବେ ତେଲଟାକୁ ଗରମ କରିବେ, ନହେଲେ ପିଠା ଫିଟିଯିବ। ପିଠା ଗୁଡ଼ାକ ଛାଣିଦେବା। ମୋ ଶାଶୁ ଦେଖନ୍ତୁ, ମୋତେ ହେଲ୍ପ କରିବାକୁ ପଳେଇ ଆସିଲେ। ମୋ ବୋହୂ କେତେ ହଇରାଣ ହେଉଛି କହି ମୋତେ ହେଲ୍ପ କରିଦେଲେ ପିଠା ଗଢ଼ାରେ। ପିଠାକୁ ଛାଣିଲା ପରେ ଆମେ ସେଇ ଉଷୁମ ଶିରାରେ ପିଠାଟାକୁ ପକାଇଦେବୁ। ଆମର ପ୍ରସ୍ତୁତ ହେଇଗଲା ପିଠା, ଆଜିର ରସପୁଳି। ଆଜିର ଗୁରୁବାର ପାଇଁକି ରୋଷେଇ ଥିଲା ଖେଚୋଡ଼ି, ତେଲ ଡାଲମା, ଶାଗ ଭଜା, ପୋଟଳ ଆଳୁର ଗୋଟେ ଭଜା ଆଉ ଏଇଟା ଲକ୍ଷ୍ମୀଙ୍କ ପାଇଁ ଥିଲା ସ୍ପେଶାଲ ରସ ପୁଳି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ। ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ୍ ବାଏ।